ମୋତେ ଘରୁ ଝିକି ବାହାର କରିଦେଲେ ବହୁତ ତାର ଛୋଟ ଭାଇଟାକୁ ବହୁତ ସେ ଖୋଜୁଥିଲା। ମା ତମେ କେବେ ଆସିବ ଶିବାକୁ ନେଇ ତମେ କେବେ ଆସିବ, ମୋତେ ଏଇଠି ଭଲ ଲାଗୁନି ବୋଲି କହୁଥିଲା। ତାଙ୍କର ଆୟ ହେଉଛି ମାସକୁ ଲକ୍ଷେ, କିନ୍ତୁ କିଏ ଚାକିରି କରନ୍ତି? ଟିଟି ଅଛନ୍ତି ବରହମପୁର ଷ୍ଟେସନରେ। ଆପଣଙ୍କୁ ଆପଣଙ୍କ ସ୍ୱାମୀ କ'ଣ ସନ୍ଦେହ କରନ୍ତି? ନାଇଁ ସାର୍, ପ୍ରଥମେ ତ ସନ୍ଦେହ କରୁନଥିଲେ ସିଏ, ତାପରେ ନଣନ୍ଦ ନଣନ୍ଦି ଯେବେଠୁ ମାନେ ସବୁ କଥାରେ ଇଣ୍ଟରଫେୟାର କଲେ, ତାଙ୍କର ଜଣେ ଦିନ ବନ୍ଧୁ ବୋଲିକି ଜଣେ ବନ୍ଧୁ ବି ସବୁ କଥାରେ ଇଣ୍ଟରଫେୟାର କଲେ, ସେତେବେଳେଠୁ ସିଏ ସନ୍ଦେହ କରିବା ଷ୍ଟାର୍ଟ କଲେ। ପ୍ରଥମେ ସିଏ ବି କ'ଣ ଭଣଜା କ'ଣ ଦିନେ ଦୁଇ ଦିନ ରହିଛି ସାର୍, 7 ବର୍ଷ ସିଏ ରହିଲା, ପାଠ ପଢ଼ିଲା, ତାପରେ ବି ସିଏ କାହିଁକି ଏମିତି ବିହେଭ କଲେ ମୁଁ ବି ସେଇଟା କହିପାରିବିନି, କାହିଁକିନା ସାର୍ ପ୍ରଥମତଃ ତାଙ୍କର ସେଇଟା ଡିମାଣ୍ଡ ଥିଲା, ସେଇଟା ହେଇପାରିଲାନି। ତାପରେ ବି ଏ ଯେଉଁ ବନ୍ଧୁ ଆସିଲେ ଦୀନବନ୍ଧୁ ପଣ୍ଡା, ସିଏ ବି ବହୁତ ମାନେ ମାଇଣ୍ଡ ୱାଶ୍ କରିକି ମୋ ହଜବେଣ୍ଡକୁ କହିଛନ୍ତି ଯେ ତୁ ଆଉ ତାକୁ ଆଣେ ନା ବୋଲି କହୁଛନ୍ତି, ସେଇଥିପାଇଁ ତାଙ୍କ କଥା ବି ସିଏ ଶୁଣୁଛନ୍ତି। ଆପଣ ସ୍ୱାମୀ କି ଚାକିରି କରନ୍ତି ଏବଂ ତାଙ୍କର ବାର୍ଷିକ ଆୟ କେତେ, ଏବଂ ଆପଣଙ୍କୁ ଯେତେବେଳେ ସେ ଚାକିରି କରୁଥିବା ସମୟରେ ଆପଣଙ୍କୁ କେତେ ଟଙ୍କା ଦିଅନ୍ତି ଘର ଖର୍ଚ୍ଚ ପାଇଁ, ସେ ବାବଦରେ ଆପଣ କୁହନ୍ତୁ ଯେ କ୍ୟାମେରା ଆଗରେ କୁହନ୍ତୁ ଯେ ପ୍ରକୃତରେ ତାଙ୍କ ଆୟ କେତେ, ଆଉ ସିଏ ଆପଣଙ୍କୁ କେତେ ଟଙ୍କା ଦିଅନ୍ତି, ଏବଂ ଘର ପରିବାର ପାଇଁ ଖର୍ଚ୍ଚ କରିବା ପାଇଁ କେତେ ଟଙ୍କା ଦିଅନ୍ତି, କିମ୍ବା ଆଉ କ'ଣ କରନ୍ତି ସେ ପଇସାକୁ? ତାଙ୍କର ଆୟ ହେଉଛି ମାସକୁ ଲକ୍ଷେ, କିନ୍ତୁ କିଏ ଚାକିରି କରନ୍ତି? ଟିଟି ଅଛନ୍ତି ବରହମପୁର ଷ୍ଟେସନରେ। ଟିଟି ଅଛନ୍ତି, ମାସିକ ଆୟ ଲକ୍ଷେ ଲକ୍ଷେ, ପରିବାରରେ ସମସ୍ତ ଖର୍ଚ୍ଚ ସିଏ ବହନ କରନ୍ତି ନା ଆପଣ? ଆଜ୍ଞା ସିଏ ବହନ କରନ୍ତି, ସିଏ ବହନ କରନ୍ତି, ମୋତେ କିଛି ବି ଜଣାନ୍ତିନି ସେ ବିଷୟରେ। ଆପଣଙ୍କ ସ୍ୱାମୀଙ୍କର ଅଲଗା କୌଣସି ନାରୀ ସହିତ ଶାରୀରିକ ସମ୍ପର୍କ ଅଛି ବୋଲି ଭାବୁଛନ୍ତି? ନାଇଁ ସାର୍, ସେ ସେମିତି କିଛି ସମ୍ପର୍କ ମୁଁ କେବେ ବି ଦେଖିନି। ସିଏ ଆପଣଙ୍କ ଠୁ ଅଲଗା ରହିବାର କାରଣ କ'ଣ ହେଇଥାଇପାରେ? ସାର୍ ଏ ଗୋଟିଏ ହିଁ କାରଣ, କେବଳ ଡିମାଣ୍ଡ, 20 ଲକ୍ଷ ଯେଉଁ ଡିମାଣ୍ଡ କରିଥିଲେ ସେତି ବାସ୍। ସେ ତ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି, ତାଙ୍କୁ ଟଙ୍କା ଦରକାର? ହଁ ସାର୍ ଥିଲା, କାହିଁକି କାହାକୁ ଟଙ୍କା କ'ଣ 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 ଇଏ ଲାଗିକି ତାଙ୍କୁ ବି ଗୋଟେ କ'ଣ ତାଙ୍କର ଥିବ ମୁଁ କହିପାରିବିନି। ନଣନ୍ଦ ନଣନ୍ଦେ ବେଶୀ ମାନେ କୁହନ୍ତି, ସେ ଟାଇମ୍ରେ ବି କହୁଥିଲେ ଯେ କେବଳ ସେତିକି ଟଙ୍କା ଦେଇଛନ୍ତି ବି ବାପା, 4 ଲକ୍ଷ ଆଉ 10 ତୁଳା ସୁନା ମୁଦି ଚେନ୍ ଦେଇଛନ୍ତି, ସେତିକି ଛିଡ଼ି ଥିଲା ବି ଯେବେ ବାହାଘର ଠିକ୍ ହେଇଥିଲା, ତ ତାପରେ ଏଇଟା ଡିମାଣ୍ଡ କରିଥିଲେ ମୋତେ।